ଆଜି ଶୁଣିବା ପରଶୁରାମ ସାହୁଙ୍କ କ୍ଷୁଦ୍ର ଗଳ୍ପ ଅଭିଶପ୍ତ ଈଶ୍ୱର। କମଳପଡ଼ା ଭଳି ଅପନ୍ତରା ଗାଁରେ ଘଟୁଥିବା ବିଚିତ୍ର ନୂଆ ନୂଆ ଘଟଣା ସେ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ମୁଖ୍ୟ ଆଲୋଚନାର ବିଷୟ ଥିଲା। ଆଖପାଖ 50 କି 100 ଖଣ୍ଡ ଗାଁର ଲୋକେ ଅପେକ୍ଷା କରିଥାନ୍ତି ଆଜିର ଘଟଣାଗୁଡ଼ିକ ମଧ୍ୟରୁ ଆଶ୍ଚର୍ଯ୍ୟକର ଘଟଣା କ'ଣ ଜାଣିବା ପାଇଁ। ଏ ଗାଁରେ ଘଟୁଥିବା ଘଟଣାଗୁଡ଼ିକ କୌଣସି ଖବରକାଗଜରେ ପ୍ରକାଶ ପାଏନି, ଲୋକମୁଖରେ ଧୀରେ ଧୀରେ ଏହା ପ୍ରଘଟ ହୋଇଯାଏ। 10 ବର୍ଷ ଧରି ମୁକ ପାଲଟି ଯାଇଥିବା ଦୀପୁ କଥା କହିବା, ରାଧାମାଆର ଗୋଟିଏ ମାତ୍ର ପୁଅ 15 ବର୍ଷ ପରେ ଘରକୁ ଫେରିବା, ବାଞ୍ଝ ସଜନୀର ବୃଦ୍ଧାବସ୍ଥାରେ ପୁତ୍ର ଜନ୍ମ ହେବା, ନାରଣ ଦାସର ପୁଅ ନରେନ୍ଦ୍ରର ଚାକିରି ହୋଇଯିବା, ବେଙ୍ଗ ଦାସ ମାଟି ଖୋଳୁ ଖୋଳୁ ପୁରୁଣା ପୋତାଧନ ପାଇବା, ସେହିସବୁ ଚାଞ୍ଚଲ୍ୟକର ଘଟଣା ମଧ୍ୟରୁ ଗୋଟିଏ ଗୋଟିଏ। ଏହା କେବଳ ସମ୍ଭବ ହେଲା ଈଶ୍ୱର ବାବାଙ୍କ ଅପାର କରୁଣାରୁ, ସେହିପରି ତାଙ୍କ କ୍ରୋଧରୁ ମଧ୍ୟ କେହି ବର୍ତ୍ତି ଯାଇପାରିବେ ନାହିଁ। ଯେମିତି ଅଇଁଠୁ ସାହୁର ହଠାତ୍ ରାତିରେ ଶୋଇଥିଲା ବେଳେ ଅକାଳ ମୃତ୍ୟୁ ହେବା, ଠାକୁରଙ୍କୁ ଅବମାନନା କରି ରଘୁନାୟକର ଗାଡ଼ି ଧକ୍କାରେ ଗୋଡ଼ କଟିଯିବା, ବୈଦ୍ୟନାଥ ମହାରଣାର ଘର ଜଳିଯିବା, ଈଶ୍ୱର ଦାସଙ୍କୁ ଭଣ୍ଡ ବାବା କହିବାରୁ ଚରଣ ପରିଡ଼ାର ବଡ଼ ପୁଅ ସର୍ପାଘାତରେ ମରିଯିବା ଆଦି କେତେ ଦୁର୍ଘଟଣା ତାର ଗୋଟିଏ ଗୋଟିଏ ଜ୍ୱଳନ୍ତ ଉଦାହରଣ। ଈଶ୍ୱର ବାବାଙ୍କ ଉପରେ ନାରାୟଣ ଠାକୁର ସବାର ହୋଇଛନ୍ତି। ଠାକୁର ସବାର ସମୟରେ ଯାହା ଯାହା କହୁଛନ୍ତି କଥା ମୁତାବକ ଫଳିଯାଉଛି, ତେଣୁ ସେ ଖଣ୍ଡମୂଲକରେ ବାବାଙ୍କର ଚର୍ଚ୍ଚା କହିଲେ ନ ସରେ। ଭାରତ ପାକିସ୍ତାନ କ୍ରିକେଟ୍ ମ୍ୟାଚ୍ ପରେ ସବୁ ଲୋକଙ୍କ ମୁହଁ କଥା କହିଲା ପରି କମଳପଡ଼ା ଗାଁର ଈଶ୍ୱର ଦାସ ବାବାଙ୍କ କାର୍ଯ୍ୟକଳାପ ସଭିଙ୍କ ମୁହଁରେ ଯେମିତି ବନ୍ଧା ହୋଇଥାଏ ବା ମୁଖସ୍ଥ ହୋଇଥାଏ। ଅଞ୍ଚଳର କେହି କାହା ସହିତ କଥା ହେଲେ ବାବାଙ୍କ ଗୁଣ ହିଁ ପାଟିରୁ ବାହାରି ପଡ଼େ, ଜାଣତରେ ହେଉ ବା ଅଜାଣତରେ। ବାବାଙ୍କୁ ଛାଡ଼ିଦେଲେ ସେ ଅଞ୍ଚଳରେ ଯେପରି କିଛି ଘଟଣା ଘଟିନାହିଁ କି ଅନ୍ୟ କିଛି ଘଟିବାର ମଧ୍ୟ ସମ୍ଭାବନା ନାହିଁ। ବାବାଙ୍କ ଜୀବନ ବୃତ୍ତାନ୍ତ ବର୍ତ୍ତମାନ କିମ୍ବଦନ୍ତୀରେ ପରିଣତ ହୋଇଗଲାଣି। ବାବା ଈଶ୍ୱର ଦାସ ବିଧବା ମାଆର ଏକମାତ୍ର ସନ୍ତାନ। ସେ ଜୀବିକା ଅର୍ଜନ ପାଇଁ ମହାନଗରୀ କଲିକତା ଯାଇଥିଲେ, ଅନେକ ବୁଲାବୁଲି କଲେ, କାମଟିଏ ଯୋଗାଡ଼ କରିବା କଷ୍ଟ ହେଲା। ସବୁଆଡ଼ୁ ନିରାଶ ହୋଇ ମନ ଦୁଃଖରେ ରାସ୍ତା କଡ଼ରେ ଥିବା ଏକ ସିମେଣ୍ଟ ବେଞ୍ଚରେ ବସିଗଲେ। ଭୀଷଣ ଭୋକ ଲାଗୁଥାଏ, କିଛି ସମୟ ପରେ ନିଦ ହୋଇଗଲା। ଭୋକ କି ଜାଣେ କଞ୍ଚା ସିଝା, ନିଦ କି ଜାଣେ ବଣବୁଦା। ସେ ଶୋଇଥିବା ଅବସ୍ଥାରେ ସ୍ୱପ୍ନ ଦେଖିଲେ, ସ୍ୱୟଂ ଭଗବାନ ତାଙ୍କ ଆଗରେ ଛିଡ଼ା ହୋଇଛନ୍ତି, ହାତରେ ଶଙ୍ଖଚକ୍ର ଗଦାପଦ୍ମ, ହସ ହସ ମୁହଁ, ଚନ୍ଦନ କର୍ପୂର ଓ ତୁଳସୀର କି ଯେ ମନମତାଣିଆ ବାସ୍ନା। ଈଶ୍ୱର ଦାସ କିଛି ଠଉରି ପାରିଲେ ନାହିଁ। ଭଗବାନ ଈଶ୍ୱର ଦାସଙ୍କୁ କହିଲେ, ଆରେ ଭାବୁଛୁ କ'ଣ, ନେଇଯା, ତୋ ଘରେ ରଖି ମୋତେ ପୂଜା କରିବୁ, ସେଠାରେ ମୋର କେତେକ ଭକ୍ତ ଅପେକ୍ଷା କରିଛନ୍ତି, ସେମାନଙ୍କୁ ମୋତେ ମୁକ୍ତ କରିବାକୁ ହେବ। ଚୋରଟି ମନ୍ଦିରରୁ ମୋ ମୂର୍ତ୍ତିକୁ ଚୋରି କରି ନେଇ ପଳାଉଥିଲା, ପୋଲିସ ଗୋଡ଼େଇବାରୁ ତୋରି କୋଳରେ ରଖିଦେଇ ଯାଇଛି। ଚୋରକୁ ପୋଲିସ ଗୋଡ଼େଇ ଗୋଡ଼େଇ ବହୁତ ଦୂର ପଳାଇଲାଣି, ଶୋଇ ରହିଛୁ କ'ଣ, ଷ୍ଟେସନରେ ତୋ ଗାଁ ଟ୍ରେନ୍ ଅପେକ୍ଷା କରିଛି, 10 ମିନିଟ୍ ପରେ ଛାଡ଼ିବ, 15 କିଲୋମିଟର ତୁ ଏବେ ଚାଲିବୁ 10 ମିନିଟ୍ରେ, ଗାଡ଼ି ଘୋଡ଼ା କିଛି ନାହିଁ, ଉଠ ଚାଲ। ତାପରେ ଛାୟା ମୂର୍ତ୍ତିଟି ଅନ୍ତର୍ଧ୍ୟାନ ହୋଇଗଲା, ଈଶ୍ୱର ବାବାଙ୍କର ନିଦ ଭାଙ୍ଗିଗଲା। ସତକୁ ସତ ତାଙ୍କ କୋଳରେ ନାରାୟଣଙ୍କର ଏକ ସୁନାର ମୂର୍ତ୍ତି, ମିଞ୍ଜି ମିଞ୍ଜି ଆଲୋକରେ ସେ ମୂର୍ତ୍ତି ଚିକ୍ ଚିକ୍ କରୁଥିଲା। ସେ ସିଧା ଚାଲିଲେ ଯୁଆଡ଼େ ରାସ୍ତା ଲମ୍ବି ଯାଇଛି, କୁକୁରଟେ ଯେମିତି ରାସ୍ତା ତାଙ୍କୁ ଦେଖେଇ ଦେଉଥାଏ। ମୂର୍ତ୍ତିରେ ଗାମୁଛାଟେ ଘୋଡ଼େଇ ଦେଇ କାନ୍ଧରେ ପକାଇ ସେ ସିଧା ଆସି ପହଞ୍ଚିଗଲେ ହାଉଡ଼ା ଷ୍ଟେସନରେ। ଟ୍ରେନରେ ବସିଲେ ଈଶ୍ୱର, ସେ ଟ୍ରେନ୍ ସତେକି ଈଶ୍ୱରଙ୍କୁ ଅପେକ୍ଷା କରିଥିଲା। ଈଶ୍ୱର ବସୁ ବସୁ ଟ୍ରେନ୍ ଛାଡ଼ିଲା, କଲିକତାରୁ ଓଡ଼ିଶା ପୁଣି କେନ୍ଦୁଝର ରୋଡ୍, ସେଠି ଭୋରୁ ଭୋରୁ ପହଞ୍ଚିଗଲେ। 1.5 ଘଣ୍ଟା ଭିତରେ ବସ୍ ଯୋଗେ ଈଶ୍ୱର ଦାସ ଘରେ ପହଞ୍ଚିଲେ ନାରାୟଣ ମୂର୍ତ୍ତିଙ୍କୁ ଧରି। ଈଶ୍ୱରଙ୍କର ଇଚ୍ଛା ଅନ୍ୟ ପ୍ରକାର। ଈଶ୍ୱର ଦାସ ଗାଁ ପୋଖରୀରୁ ସ୍ନାନ କରି ଓଦା ଲୁଗା ପିନ୍ଧି ପୂର୍ବରୁ ଲିପା ପୋଛା ହୋଇଥିବା ଅମାର ଘରକୁ ଠାକୁରଙ୍କୁ ନେବା ପାଇଁ ଉଠାନ୍ତେ, ଠାକୁର ଉଠିଲେ ନାହିଁ, ମହାମେରୁ। ଈଶ୍ୱର ଦାସ ଭାବିଲେ ବୋଧେ ଏମିତି ହାଲୁକା ଭାବରେ ଉଠାଇବାରୁ ଠାକୁର ଉଠୁନାହାନ୍ତି। ତାପରେ ଅଣ୍ଟାରେ ଗାମୁଛା ଗୁଡ଼ାଇ ଦେଇ ଖୁବ୍ ବଳ ପ୍ରୟୋଗ କରି ଉଠାଇଲେ, ତଥାପି ଠାକୁର ହଲିଲେ ନାହିଁ। ଈଶ୍ୱର ଦାସ ଭାବିଲେ ବୋଧହୁଏ କାଲିଠାରୁ କିଛି ଖାଇନଥିବାରୁ ଉଠାଇବାକୁ ବଳ ପାଉନାହିଁ, କିଛି ଖାଇଦେଇ ଆସି ଠାକୁରଙ୍କୁ ସ୍ଥାନରେ ରଖିଦେବେ। ମା ଯାହା ରୋଷେଇ କରିଥିଲେ ଖାଇବାକୁ ବାଢ଼ିଥିଲେ। ଈଶ୍ୱର ଦାସ ଖାଇସାରିଲା ପରେ ମେଲା ଘରକୁ ଆସିଲେ ଠାକୁରଙ୍କର ପ୍ରତିମା ଉଠାଇବାକୁ, ମାତ୍ର ସେ ଲକ୍ଷ୍ୟ କଲେ ଠାକୁର ସାମାନ୍ୟ ବି ଟଳିବାକୁ ନାହାନ୍ତି। ଗାଁରୁ 2-4 ଜଣ ଲୋକ ଡାକି ଖଟୁଲି ସହିତ ଉଠାଇଲେ, ତଥାପି ଠାକୁର ସାମାନ୍ୟ ଟଳୁନାହାନ୍ତି, ସତେ ବା ମହାମେରୁ ପାଲଟି ଯାଇଛନ୍ତି। ଏଥର ଈଶ୍ୱର ଦାସ ବୁଝିଲେ
ଏସବୁ ଠାକୁରଙ୍କ ମହିମା। ଯେଉଁ ଠାକୁରଙ୍କୁ ସେ କଲିକତା ସହରରୁ ଟେକିଟିକି ଆଣିଛନ୍ତି, ପୁଣି ଟ୍ରେନ୍ ଓ ବସ୍ରେ ନିଜ କୋଳରେ ବସାଇ ଆଣିଛନ୍ତି, କାଳେ ଭାଙ୍ଗିଯିବ କେତେ ଯତ୍ନରେ ଫୁଲ ଝୁଡ଼ି ମୁଣ୍ଡାଇଲା ପରି ସେହି ମୂର୍ତ୍ତି ଆଣି ଥୋଉ ଥୋଉ ସେ କ'ଣ ମହାମେରୁ ପାଲଟିଗଲେ। ଚାରିଜଣ ଲୋକ ଚେଷ୍ଟା କରି ମଧ୍ୟ ଉଠାଇ ପାରୁନାହାନ୍ତି, ଆଖିରୁ ତାଙ୍କର ଲୁହ ଗଡ଼ିଆସିଲା। ଠାକୁର ମୂର୍ତ୍ତି ଆଗରେ ଲମ୍ବ ହୋଇ ପଡ଼ିଗଲେ। ପ୍ରଭୁ, ଯାହା ତୁମର ଇଚ୍ଛା। ଏଠି ଲୋକବାକ ଯିବା ଆସିବା କରୁଛନ୍ତି, କେତେ ଛୁଆଁ ଅଛୁଆଁ ଲୋକ, ସେଥିପାଇଁ ଠାକୁର ଘରେ ରଖିବାକୁ ମନସ୍ଥ କଲି। ତମେ ଯଦି ଏଇଠି ରହିବାକୁ ଚାହୁଁଛ, ରୁହ, ମୋର କିଛି ଆପତ୍ତି ନାହିଁ। ଏକଥା ସାରା ଗାଁରେ ପ୍ରଘଟ ହୋଇଗଲା। ସେଇଦିନରୁ ଆଖପାଖ ଗାଁର ଲୋକେ ମୂର୍ତ୍ତିକୁ ଦେଖିବାକୁ ରୁଣ୍ଡ ହୁଅନ୍ତି। ବିଳମ୍ବିତ ରାତି ଯାଏ ଦେଖଣାହାରୀଙ୍କର ଭିଡ଼ ଲାଗିରହେ। ନିଦରେ ଈଶ୍ୱର ଦାସ ଶୋଇଥିଲା, ସ୍ୱୟଂ ନାରାୟଣ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରି ସ୍ୱପ୍ନାଦେଶ ଦେଲେ, ଈଶ୍ୱର, ତମେ ମୋତେ ଠିକ୍ ସ୍ଥାନରେ ରଖିଛ। ମୁଁ ଏ ଅଞ୍ଚଳର କେତେକ ଭକ୍ତଙ୍କର ଆକୁଳ ନିବେଦନ ରକ୍ଷା କରିବାକୁ ଆସିଛି, ତମ ଠାକୁର ଘରେ ପୂଜା ପାଇବାକୁ ନୁହେଁ। କାଲିଠାରୁ ସେହି ସ୍ଥାନରେ ମୋର ପୂଜା ଅର୍ଚ୍ଚନା କର। ତମେ ନିଜ ଭିତରେ ଥିବା ଅହଂକାରକୁ ଦୂର କରି ପୂଜା କର। ମୁଁ ମୋର କେତେଜଣ ଭକ୍ତଙ୍କ ପାଇଁ ତମରି ମାଧ୍ୟମରେ ଆସିଛି, ଏକଥା ଭୁଲିଯିବ ନାହିଁ, ମନେ ରଖ। ଈଶ୍ୱର ଦାସଙ୍କ ନିଦ ଭାଙ୍ଗିଗଲା। ସେତେବେଳକୁ କୁଆ କୋଇଲି ବୋବାଇଲେଣି। ନିଜ ମା ପାଖରେ ଦେଖିଥିବା ସ୍ୱପ୍ନ କହିଲେ ଈଶ୍ୱର ଦାସ। ତା ସହିତ କଲିକତାରୁ କେମିତି ସେ ଠାକୁରଙ୍କୁ ପାଇଲେ ସେ କଥା ମଧ୍ୟ କହିଲେ। ମା ତାଙ୍କୁ କହିଲେ, ବାବା, ଆମେ କେଉଁ ଜନ୍ମରେ ଏ ତପସ୍ୟା କରିଥିଲେ, ତୁ ପ୍ରତ୍ୟେକ ଦିନ ଭୋରୁ ଉଠି ନିତ୍ୟକର୍ମ ସାରି ଠାକୁରଙ୍କୁ ପୂଜାର୍ଚ୍ଚନା କର। ଠାକୁରଙ୍କ ସେବାଠାରୁ ବଡ଼ କାମ ଆଉ କ'ଣ ଅଛି ଏ ସଂସାରରେ। ଈଶ୍ୱର ଦାସ ମାଙ୍କ ନିର୍ଦ୍ଦେଶରେ ପୋଖରୀରୁ ଗାଧୁଆ ପାଧୁଆ ସାରି ନାରାୟଣଙ୍କ ସେବା କାର୍ଯ୍ୟରେ ମନପ୍ରାଣ ଢାଳିଦେଲେ। ଧୀରେ ଧୀରେ ଗାଁ ଲୋକ ରୁଣ୍ଡ ହୋଇଗଲେ ଈଶ୍ୱର ଦାସଙ୍କ ଘର ଆଗରେ। ସମସ୍ତେ ଗୋଟିଏ କଥା ଲକ୍ଷ୍ୟ କରୁଥିଲେ, ଏତେ ଅଳ୍ପ ପାଠ ପଢ଼ିଥିବା ଈଶ୍ୱର ଦାସ ବିଷ୍ଣୁ ସହସ୍ର ନାମ ସଂସ୍କୃତ ଶ୍ଳୋକ ଏତେ ସୁନ୍ଦର ଆଉ ସ୍ପଷ୍ଟ ଭାବେ କେମିତି ଉଚ୍ଚାରଣ କରୁଛନ୍ତି। ଏହାସବୁ ନାରାୟଣଙ୍କ କରୁଣା ଛଡ଼ା ଅନ୍ୟ କିଛି ନୁହେଁ। ଜଳ ତୁଳସୀ ପତ୍ରକୁ ସେବନ କରି ଭକ୍ତମାନେ ଆହ୍ଲାଦିତ ହେଲେ। ସେହିଦିନଠାରୁ ଈଶ୍ୱର ବାବାଙ୍କର ଅଲୌକିକତା ସମଗ୍ର ଅଞ୍ଚଳରେ ବୋମା ଫୁଟିଲା ପରି ବିସ୍ଫୋରିତ ହୋଇଗଲା। ଭକ୍ତଙ୍କର ଗହଳି ଲାଗିଲା। ବାବାଙ୍କୁ ଦର୍ଶନ ଦେବା ଲାଗି ଟିକେଟ୍ ବ୍ୟବସ୍ଥା କରାଗଲା। ବାବାଙ୍କର ବହୁ ଅଲୌକିକ ଶକ୍ତିର ନିଦର୍ଶନ ଦେଖିବାକୁ ମିଳିଲା। ପ୍ରଭୁଙ୍କ ମୂର୍ତ୍ତି ପାଖରେ ଏକ ବଡ଼ ଦୀପ ସଦାସର୍ବଦା ଜଳୁଥାଏ। ଏହି ଅଖଣ୍ଡ ଦୀପରେ ପ୍ରତି 2-3 ଘଣ୍ଟାରେ ଘିଅ ଢଳାଯାଏ। ସେ ଦୀପକୁ କେବଳ ଈଶ୍ୱର ବାବାଙ୍କ ଛଡ଼ା ଅନ୍ୟ କେହି ସ୍ପର୍ଶ କରୁନଥିଲେ। ଦୀପଟି ଲିଭିବାର କେହି କେବେ ଦେଖିନାହାନ୍ତି। ଦିନକୁ ଥରେ ସଳିତା ବଦଳାଯାଏ, କିନ୍ତୁ ଏପରି ଚିକ୍ ଚିକ୍ କରୁଥାଏ ଯେ ଦେଖିଲେ ଲାଗିବ ଯେପରି କେହି ଜଣେ ସଙ୍ଗେ ସଙ୍ଗେ ଦୀପଟିକୁ ଖୁବ୍ ଭଲ ଭାବରେ ମାଜି ପରିଷ୍କାର କରି ଏଇନି ଥୋଇଦେଇଛି। 2 ଫୁଟ ଉଚ୍ଚରେ ଏକ ସୁନ୍ଦର କୋଟି କାମ କରାଯାଇଥିବା ଦୀପଦାନୀ ଉପରେ ଦୀପଟି ଶୋଭା ପାଉଥାଏ। ବେଳେବେଳେ ଅନ୍ୟାଚାରୀ ଭକ୍ତ ପଶି ଆସିଲେ ଦୀପଟି ଲିଭିଗଲା ପରି ମନେ ହୁଏ। ମାତ୍ର ଭକ୍ତଟି ଚାଲିଗଲା ପରେ ଈଶ୍ୱର ବାବା ହାତ ମାରିଦେବା କ୍ଷଣି ଦୀପଟି ପୁଣି ଜଳି ଉଠେ। ଅଗ୍ନି ସଂଯୋଗର ଆବଶ୍ୟକତା ପଡ଼େ ନାହିଁ। ଈଶ୍ୱର ବାବା ଦୀପର ଅଗ୍ନିଶିଖାକୁ ଚାହିଁ ଆଗନ୍ତୁକଙ୍କୁ ପ୍ରଶ୍ନ କରନ୍ତି। ଆଗନ୍ତୁକଙ୍କ ଅନ୍ତରର ସମସ୍ତ କଥା ଦୀପକୁ ଲକ୍ଷ୍ୟ କରି ଈଶ୍ୱର ବାବା କହିଦିଅନ୍ତି। ମୂର୍ତ୍ତି ଆଡ଼କୁ ହାତ ଯୋଡ଼ି ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ ବାବା ଆଗନ୍ତୁକଙ୍କୁ କହନ୍ତି। ସଙ୍ଗେ ସଙ୍ଗେ ତୁଳସୀ ପତ୍ର ଓ ଜଳ ଦେଇ ପୂଜା ପଦ୍ଧତି ବତାଇ ଦିଅନ୍ତି। ବାବା ଯାହା ବତାଇ ଦେଲେ ବାବାଙ୍କର ଜଣେ ଅତି ପାଖ ଲୋକ ତାହା ଶୁଣିଥାଏ। ସେ ଆଗନ୍ତୁକଙ୍କୁ ଭଲ କରି ବୁଝାଇ ଦିଏ। ଭକ୍ତମାନେ ବହୁ ସଂଖ୍ୟାରେ ତୁଳସୀ, ସଳିତା, କଦଳୀ, ଘିଅ ନେଇ ଆସନ୍ତି ଠାକୁରଙ୍କ ପାଇଁ। ଏପରିକି କେହି କେହି ଭକ୍ତ ନୂଆ ବସ୍ତ୍ରମାନ ମଧ୍ୟ କିଣି ଆଣିଥାନ୍ତି। ତାହା ବାବାଙ୍କ ପାଖ ଲୋକଙ୍କ ମାଧ୍ୟମରେ ସମର୍ପଣ କରାଯାଏ। ବାବାଙ୍କ ଆବିର୍ଭାବର ସୁଯୋଗ ନେଇ କିଛି ସୁବିଧାବାଦୀ ଲୋକେ ଏକ ପ୍ରକାର ବ୍ୟବସାୟ ଆରମ୍ଭ କରିଦେଲେ। ଏଇ ଯେମିତି ଭକ୍ତମାନଙ୍କ ଠାରୁ ମନ୍ଦିର ପ୍ରତିଷ୍ଠା ନାଁରେ ପ୍ରଥମେ 1 ଟଙ୍କା, ପରେ 2 ଟଙ୍କା, 5 ଟଙ୍କା ଯାଇ 10 ଟଙ୍କା ଯାଏଁ ଆଦାୟ କରାଗଲା। ଭୋଗ କରିବା ନାଁରେ କଦଳୀ, ତୁଳସୀ ପତ୍ର, ପାଞ୍ଚି, ନଡ଼ିଆ, ଖଇ ଆଦି ଭୋଗ ବିକ୍ରି ହେଲା, ଯାହାକି ଈଶ୍ୱର ବାବାଙ୍କ ସମ୍ପୂର୍ଣ୍ଣ ଅଗୋଚରରେ। ଗୋଟିଏ ଗୋଟିଏ କଦଳୀ, ଶାଢ଼ୀ, ଧୋତି, ଧୂପ ଏପରିକି 5-7 ଥର ମଧ୍ୟ ବିକ୍ରି ହେବାର ଲକ୍ଷ୍ୟ କରାଯାଇଛି। ଈଶ୍ୱର ବାବାଙ୍କର ତଥା ଶ୍ରୀ ନାରାୟଣଙ୍କ ଆଶୀର୍ବାଦରୁ ନାନପୁରର କୁଷ୍ଠରୋଗୀ ଗଣିଜେନା ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଗଲା। 10 ବର୍ଷ ଧରି ମୁକ ଥିବା ଦୀପୁ କଥା କହିଲା। ଦୀପୁ ଯେତେବେଳେ 12 ବର୍ଷ ବୟସ ସେତେବେଳେ ତାକୁ ହଠାତ୍ ଟାଇଫଏଡ୍ ହେଲା। କଟକ ବଡ଼ ମେଡିକାଲରେ ଦୀପୁର ଦେହ ଭଲ ହେଲା ସତ, କିନ୍ତୁ ସବୁଦିନ ପାଇଁ ସେ ବାକ୍ ଶକ୍ତି ହରାଇଲା।
ବାବାଙ୍କର ଧଣ୍ଡା ତୁଳସୀ ପାଇ ମାତ୍ର ସାତ ଦିନ ଭିତରେ ସେହି ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଡାକ ବାପା ବୋଲି ଡାକିଲା ଦୀପୁ। ସେହିଦିନଠାରୁ କଥା କହିଲା। ବେଙ୍ଗଦାସ ଠାକୁରଙ୍କୁ ପ୍ରବଳ ଭକ୍ତି କରି ଠାକୁରଙ୍କ ନିର୍ଦ୍ଦେଶରେ ନିଜ ଜାଗାରେ ଗାତ ଖୋଳି ଏକ ପିତ୍ତଳ ଗରାରେ ସୁନା ରୂପା ଟଙ୍କା ଅଳଙ୍କାର ପ୍ରାପ୍ତ ହେଲା। ବିକାଶ ପଣ୍ଡାର ପାଗଳି ହୋଇଯାଇଥିବା ଷୋଳ ବୟସୀ ଝିଅ ବାବାଙ୍କ ଆଶୀର୍ବାଦରୁ ଭଲ ହୋଇଗଲା ଓ ବାବାଙ୍କ ନିର୍ଦ୍ଦେଶରେ ତାର ବାହାଘର ମଧ୍ୟ ହେଲା। ସେହି ଗାଁର ସଜନୀର ବାହାଘରର ପନ୍ଦର ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ପିଲାପିଲି ହେଉନଥିଲେ। ବଂଶରକ୍ଷା କରିବା ପାଇଁ ଡାକ୍ତରଙ୍କର ସମସ୍ତ ଚେଷ୍ଟା ବିଫଳ ହୋଇଥିବା ବେଳେ ସେ ଶ୍ରୀ ନାରାୟଣଙ୍କର ପୂଜା କରି ପୁତ୍ର ସନ୍ତାନର ଜନନୀ ହୋଇପାରିଲା। ବାବାଙ୍କର ଏହିପରି ମହାନ କାର୍ଯ୍ୟ ଚାଲିଥିଲା ବେଳେ ବାବାଙ୍କ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ରଘୁ ସାହୁ, ସନା ଜେନା ଓ ଅବନୀ ମହାପାତ୍ର ଅଣ୍ଟା ଭିଡ଼ିଲେ। ଭକ୍ତମାନଙ୍କ ମଧ୍ୟରେ ସୁରକ୍ଷା ବ୍ୟବସ୍ଥା, ଭକ୍ତମାନଙ୍କୁ ସମଗ୍ର ପୂଜା ସାମଗ୍ରୀ ସୁଲଭ ମୂଲ୍ୟରେ ସେହି ଗାଁରେ ଯୋଗାଇ ଦେଲେ। ପୂଜା ପଦ୍ଧତି ଓ ପ୍ରଣାଳୀକୁ ଆହୁରି ତ୍ୱରାନ୍ୱିତ କରାଗଲା। ଭକ୍ତଙ୍କର ସୁଅ ଛୁଟିଲା। ଏହିଭଳି ପ୍ରାୟ ତିନି ବର୍ଷ ଧରି ଚାଲୁ ରହିଲା। ପାଖ ଗାଁର କାଙ୍ଗାଳି ଦାସ ସ୍ତ୍ରୀ ଦୂର ସେଦିନେ ଦଶ ପନ୍ଦର ମାଇପିଙ୍କ ମେଳରେ ଗପ କରୁ କରୁ କହି ପକାଇଲା, ଈଶ୍ୱର ବାବା ଭଣ୍ଡ, ମିଛୁଆ ବାବା, ନାରାୟଣ ପାରାୟଣ ସବୁ ମିଛ, ଖାଲି ଲୋକଟା ଦି ପଇସା କମେଇବାକୁ ଏପରି ପ୍ରହସନ ଚଳାଇଛି। ଏକଥା ସେହିଦିନ ସେଇଠି ଅଟକିଲା ନାହିଁ, ବାରକାନ ହୋଇ ଚାରିଆଡ଼େ ପ୍ରଘଟ ହୋଇଗଲା। ଏକଥା ମଧ୍ୟ ଯାଇ ବାଜିଲା ରଘୁ ସାହୁ, ସନା ଜେନା ଆଉ ଅବନୀ ମହାପାତ୍ରଙ୍କ କାନରେ। ସେମାନେ ଭାରି ଖପା ହୋଇଗଲେ। ତେଣୁ ସେହି ସ୍ତ୍ରୀ ଲୋକକୁ ଶାସ୍ତି ଦେବାକୁ ସ୍ଥିର କରି ଅବନୀ ମହାପାତ୍ରଙ୍କୁ ପଠାଗଲା। ଅବନୀ ମହାପାତ୍ର କହିଲେ, ବାବା କହିଛନ୍ତି ଏଇ ସଙ୍ଗେ ସଙ୍ଗେ ଆସ, ନହେଲେ ସେ ତାଙ୍କ କୋପ ଦୃଷ୍ଟିରେ ତୋ ପରିବାରକୁ ଛାରଖାର କରିଦେବେ। ଅବନୀ ମହାପାତ୍ରଙ୍କ ନିର୍ଦ୍ଦେଶରେ ଆସିଲା ଦୂର। ସେତେବେଳେ ଈଶ୍ୱର ବାବା ପୂଜା ସାରି ବସିଥାନ୍ତି ଏକ ଖଟୁଲି ଉପରେ। ସାମ୍ନାରେ ଶହ ଶହ ଭକ୍ତ ଉପସ୍ଥିତ ଥାନ୍ତି। ଦୀପଟି ଲିଭି ଯାଇଥାଏ। ଈଶ୍ୱର ବାବା ଯେତେ ଛୁଇଁଲେ ବି ଦୀପ ଜଳୁନଥାଏ। ଈଶ୍ୱର ବାବା ରାଗି ଆସିଲେଣି। ସେତିକିବେଳେ ରଘୁ ସାହୁ କହିଲା, ବାବା ସେ ମାଇକିନା ଯିଏ ଆପଣଙ୍କର ଅବମାନନା କରିଛି ସିଏ ଆସିଛି ଆଜ୍ଞା। ଈଶ୍ୱର ବାବା କହିଲେ, ତାକୁ ଲଙ୍ଗଳା କରିଦିଅ। ଈଶ୍ୱର ବାବାଙ୍କ କଥାକୁ ରଘୁ ସାହୁ, ଅବନୀ ମହାପାତ୍ର ଓ ସନା ଜେନା ସତକୁ ସତ କାର୍ଯ୍ୟରେ ପରିଣତ କଲେ। ଦୂରର ସତ ଅନୁରୋଧ କାକୁତି ମିନତି ବିଫଳ ହେଲା। ଉଲଗ୍ନ ହୋଇ ବିଚାରି କାନ୍ଦି କାନ୍ଦି ତା ଘର ଆଡ଼କୁ ଦୌଡ଼ୁଥିଲା। ଏହା ଦେଖି ରୁଣ୍ଡ ହୋଇଥିବା ଲୋକମାନେ ହତବାକ୍ ହୋଇଗଲେ। ହେଲେ ଈଶ୍ୱର ବାବା ଆଖିରୁ ତାଙ୍କର ଧାରଧାର ହୋଇ ଗଡ଼ିପଡ଼ିଲା କେତେ ବୁନ୍ଦା ଲୁହ। ସେ ଠାକୁରଙ୍କ ପାଖରେ ଆସି ଦେଖିଲେ ସୁନା ପରି ଚିକ୍ ଚିକ୍ କରୁଥିବା ମୂର୍ତ୍ତି କେମିତି କଳା ପଡ଼ିଯାଇଛି, ଯେମିତି ଶହ ଶହ ବର୍ଷ ମାଟି ତଳେ ପୋତା ହୋଇଥିବା ମୂର୍ତ୍ତିଟିଏ କି ଆଣି ଥୋଇଦେଇଛି। ଯେତେଥର ଦୀପ ଲଗାଇଲେ ଈଶ୍ୱର ବାବା ସେତେଥର ଲିଭିଲା, ଦୀପ ଆଉ ଜଳିଲା ନାହିଁ। ସେ ଲମ୍ବ ହୋଇ ପଡ଼ିଗଲେ ଠାକୁରଙ୍କ ମୂର୍ତ୍ତି ଆଗରେ। ଈଶ୍ୱର ବାବାଙ୍କର ସମସ୍ତ ମନ୍ତ୍ରଶକ୍ତି ଯେପରି ଅଚଳ ହୋଇଗଲା, ସେ ଭଲ କରି ଠାକୁରଙ୍କୁ ଡାକିପାରିଲେ ନାହିଁ। ଦାଣ୍ଡଘର ବାହାରକୁ ଆସି ଦେଖିଲେ ଶହ ଶହ ଲୋକ ତାଙ୍କୁ ଅପେକ୍ଷା କରି ରହିଛନ୍ତି। ଲୋକଙ୍କ ଉଦ୍ଦେଶ୍ୟରେ ଦୁଇ ହାତ ଯୋଡ଼ି କିଛି କହିବାକୁ ପାଟି ପାକୁ ପାକୁ କଲେ, ହେଲେ ପାଟିରୁ କଥା ବାହାରିଲା ନାହିଁ। ରଘୁ ସାହୁ, ଅବନୀ ମହାପାତ୍ର ଓ ସନା ଜେନା ଖୁବ୍ ଜୋରରେ ପାଟି କଲେ, ଭାଇମାନେ ମାଆମାନେ ଆଜି ଈଶ୍ୱର ବାବା ବିଶ୍ରାମ ନେବେ, ଆପଣମାନେ କାଲି ଆସିବେ, ଆଜି ଫେରିଯାଆନ୍ତୁ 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 ସମସ୍ତେ। ଭକ୍ତମାନେ ବିଫଳ ମନ ନେଇ ଫେରିଯାଇଥିଲେ। ସକାଳରୁ ରାତି ପର୍ଯ୍ୟନ୍ତ ଭକ୍ତ ଗହଳି ପରିପୂର୍ଣ୍ଣ ଗାଁଟା ସୁନସାନ ହୋଇଯାଇଥିଲା, ଠିକ୍ ଶ୍ମଶାନ ପରି। ଗାଁଟା ସାରା ତାଟି କବାଟ ପଡ଼ିଯାଇଥିଲା। ଦୂରଗୌଡ଼ୁଣୀ ଲୋକଲଜ୍ଜାକୁ ସହିନପାରି ସେହିଦିନ ତା ଘର ଚାଳରେ ରସି ଲଗାଇ ଆତ୍ମହତ୍ୟା କଲା। ପୋଲିସ କେସ୍ ହେଲା ବାବା ଈଶ୍ୱର ଦାସଙ୍କ ନାଁରେ। ସହଯୋଗୀ ଅବନୀ ମହାପାତ୍ର, ସନା ଜେନା ଓ ରଘୁ ସାହୁଙ୍କୁ ମଧ୍ୟ ହାତକଡ଼ି ପକାଇ ପୋଲିସ ନେଇଗଲା। ନାରାୟଣ ମୂର୍ତ୍ତି ଚୋରି ଅପରାଧରେ ଈଶ୍ୱର ବାବା ଜେଲ୍ର ନିବୁଜ କୋଠରରେ ଶୋଇଥିଲା ବେଳେ ସ୍ୱପ୍ନ ଦେଖିଲେ। ଜଣେ ଚାରି ପାଞ୍ଚ ବର୍ଷର ପିଲା ଈଶ୍ୱର ବାବାଙ୍କ ସହିତ ଧକ୍କା ଖାଇ କହିଲା, ବାହ, ଏତେ ଗର୍ବ, ଏତେ ଅହଙ୍କାର, ଏତେ କ୍ରୋଧ। ଈଶ୍ୱର ବାବାଙ୍କର ନିଦ ଭାଙ୍ଗିଗଲା। ତାଙ୍କ ଅଜାଣତରେ ଆଖିରୁ ଦୁଇଧାର ଲୁହ ଗଡ଼ିପଡ଼ିଲା। ସେ ଖୁବ୍ ଚିତ୍କାର କରି କହିଲେ, ହଁ, ମୁଁ ଈଶ୍ୱର ଦାସ, ଅଭିଶପ୍ତ ଈଶ୍ୱର ଦାସ, ଅଭିଶପ୍ତ ଈଶ୍ୱର, ଅଭିଶପ୍ତ ଈଶ୍ୱର। ଏକଥା ଜେଲ୍ରେ ବନ୍ଦୀ ଥିବା ସମସ୍ତ କଏଦୀ ଶୁଣିଛନ୍ତି। ଶୁଣିଛନ୍ତି ମଧ୍ୟ ରଘୁ ସାହୁ, ଅବନୀ ମହାପାତ୍ର ଆଉ ସନା ଜେନା। ତା ପରଦିନ ଈଶ୍ୱର ଦାସଙ୍କର ନିସ୍ତେଜ ଶରୀରଟା ଜେଲ୍ଖାନାର ଚଟାଣ ଉପରେ ପଡ଼ି ରହିଥିଲା। ତାଙ୍କ ମୁଣ୍ଡ ଉପରେ ଦେଇ ଗୋଟିଏ ଲମ୍ବା ପିମ୍ପୁଡ଼ି ଧାର ଲମ୍ବି ଯାଇଥିଲା ଦୂରକୁ, ବହୁ ଦୂରକୁ।